ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ, ପ୍ରଥମେ ନଜର ପକାଇବା ବିଶ୍ୱର ଟପ୍ 5 ହେଡଲାଇନ୍ସ ଉପରେ। ପ୍ରଥମ ହେଉଛି, ଇରାନ ଇସ୍ରାଏଲ ଯୁଦ୍ଧ ବଢ଼ିବା ଆଶଙ୍କା। ଜାତିସଂଘ ମୁଖ୍ୟ କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ତେଲ ଦର 100 ଡଲାରରେ ସ୍ଥିତ। ଯୁଦ୍ଧ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ତେଲ 101 ଡଲାରରେ ରହିଛି, ଯାହା ମହଙ୍ଗା କରିପାରେ। ପରବର୍ତ୍ତୀ ଖବର, ଆର୍ଟେମିସ୍ ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଆରମ୍ଭ। ନାସା ନିଜର ମହାକାଶଚାରୀଙ୍କୁ ନେଇ 10 ଦିନିଆ ଚନ୍ଦ୍ର ପରିକ୍ରମା ପାଇଁ ଏକ ରକେଟ୍ ଛାଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ 7.6 ତୀବ୍ରତା ଭୂକମ୍ପ। ମାଲୁକୁ ଅଞ୍ଚଳରେ ଭୂକମ୍ପ ଯୋଗୁଁ ସୁନାମି ଆଶଙ୍କା ଦେଖାଦେଇଛି। ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଫୁକୁସିମା ପରମାଣୁ ପାଣି ନିଷ୍କାସନ ଆରମ୍ଭ। ଜାପାନ ସମୁଦ୍ରରେ କ୍ଷତିକାରକ ପରମାଣୁ ଜଳ ଛାଡ଼ିବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, 1200 ଭାରତୀୟ ଇରାନରୁ ସୁରକ୍ଷିତ ଫେରିଲେ। ବିଦେଶ ମନ୍ତ୍ରାଳୟ 845 ଜଣ ଛାତ୍ରଙ୍କ ସହ ମୋଟ 1200 ଜଣ ଲୋକଙ୍କୁ ଫେରାଇ ଆଣିଛି। ପରବର୍ତ୍ତୀ ଖବର, ହର୍ମୁଜ ରାସ୍ତା ଖୋଲିବାକୁ 35 ଦେଶର ବୈଠକ। ବ୍ରିଟେନ ତେଲ ଜାହାଜ ଚଳାଚଳ ପାଇଁ ମୁଖ୍ୟ ସମୁଦ୍ର ରାସ୍ତା ଖୋଲିବା ଉପରେ ଆଲୋଚନା ମଧ୍ୟ କରିବ। ପରବର୍ତ୍ତୀ ଖବର, ପେଟ୍ରୋଲ, ରାସାୟନିକ ଦ୍ରବ୍ୟ ଉପରେ ଟିକସ ମାଫ। ଯୁଦ୍ଧଜନିତ ଅସୁବିଧାରୁ ବଞ୍ଚିବାକୁ ସରକାର କେତେକ ପଦାର୍ଥ ଉପରେ ଟିକସ କମାଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଆକ୍ରମଣରେ ଭାରତୀୟ ଆହତ। ଇରାନ ହମଲାରେ ଜଣେ ଭାରତୀୟ ନାଗରିକ ଆହତ ହୋଇଥିବା ବୈଦେଶିକ ମନ୍ତ୍ରାଳୟ ପୁଷ୍ଟି କରିଛି। ପରବର୍ତ୍ତୀ ଖବର, 6 ଲକ୍ଷ ଯାତ୍ରୀ ବିଦେଶରୁ ଭାରତ ଫେରିଲେ। ଗତ ଏକ ମାସ ମଧ୍ୟରେ ପ୍ରାୟ 6,24,000 ଭାରତୀୟ ବିପଦପୂର୍ଣ୍ଣ ଅଞ୍ଚଳ ଛାଡ଼ି ଭାରତକୁ ପଳାଇ ଆସିଛନ୍ତି। ପରବର୍ତ୍ତୀ ଖବର, ଗୋପବନ୍ଧୁ ଗ୍ରାମ ପାଇଁ 585 କୋଟି ଟଙ୍କା ପ୍ୟାକେଜ୍। ସତ୍ୟବାଦୀ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ପରିମାଣର ଅର୍ଥ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭିଡ଼ିଓ ବନାଉଥିବାର ଯୁବକର ସଲନ୍ଦି ନଦୀରେ ମୃତ୍ୟୁ। ଭଦ୍ରକରେ ରିଲ୍ ବନାଉଥିବା ସମୟରେ ଜଣେ ଯୁବକ ସ୍ରୋତରେ ଭାସିଯାଇ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଛାତ୍ରଙ୍କୁ ବିଦ୍ୟାଳୟରେ ହ୍ୱିଲ୍ ଚେୟାର ମିଳିବ। ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ଯୋଗାଇବେ। ପରବର୍ତ୍ତୀ ଖବର, ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ହେବ। ପୁରୀକୁ ବଡ଼ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ିବା ପାଇଁ କ୍ରୁଜ୍ ଟର୍ମିନାଲର ପ୍ରସ୍ତାବ ରଖାଯାଇଛି। ପରବର୍ତ୍ତୀ ଖବର, 2036 ସୁଦ୍ଧା ଓଡ଼ିଶା ହେବ 500 ବିଲିୟନ ଅର୍ଥନୀତି। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହା ଥିଲା ବିଶ୍ୱର, ଭାରତର ଏବଂ ଆମ ରାଜ୍ୟ ଓଡ଼ିଶାର ଟପ୍ 5 ହେଡଲାଇନ୍ସ ବିଷୟରେ। ଆପଣଙ୍କର ଏହି ହେଡଲାଇନ୍ସ ଉପରେ କ'ଣ ରହିଛି ମତ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜିର ଆମ ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।